ରାଧେ ରାଧେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ସୁନ୍ଦର ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ତ ଆପଣମାନେ ଆଜି ଦେଖିକି କନଫ୍ୟୁଜ୍ ଥିବେ ଯେ ଏଇଟା କ'ଣ ଇଏ ଦେଖାଉଛି ଭିଡ଼ିଓରେ, ଏମିତି କ'ଣ ଦେଖାଯାଉଛି। ତ ମୁଁ ଆପଣଙ୍କ କନଫ୍ୟୁଜନଟାକୁ ଦୂର କରିଦେଉଛି। ତ ଏଇଟା ଥିଲା ଆମର ଆଳୁ କୋରା, ଯେଉଁଟାକି ଆଜି ଆମର ବଡ଼ି ବିଛା ହେଉଥିଲା। ତ ବୋଉ କହିଥିଲେ, ବୋଉ ମୋ ପାଇଁ କିଛି ଖାଲି ବିରି ବଟା ରଖିଥିବ, ମୁଁ ଆଜି ବଡ଼ି ବନେଇବି ଆଳୁରେ। ତ ସମସ୍ତେ ଖାଇକି କୁହନ୍ତି କି ଆଳୁ ବଡ଼ିଟା ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ କିଛି ଏଇଠି ଆଳୁ ନେଇଯାଇଥିଲି, ଆଳୁ କୁରାଟା, ଆଉ କିଛି ମାତ୍ରାରେ ସେଇଟା ତ ଜାଣିଥିବେ ବିରି ବଟା। ଆଉ ତା ସାଙ୍ଗକୁ ଆପଣ ନେବେ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଆଉ ସ୍ୱାଦ ମୁତାବକ ଲୁଣ, ଆଉ ସ୍ୱାଦ ବଢ଼ାଇବା ପାଇଁ କିଛି ମେଥି। ବେଶୀ ପକାଇବେନି, ନହେଲେ ପିତା ହେଇଯିବ, ଫେରେ କହିବେ ଏମିତି କହିଥିଲେ, ଆମେ ବନେଇଲୁ, ଖରାପ ହେଇଗଲା। ତ ମୁଁ ଏଇଠି ତାକୁ ଲାଗିଲି ଘାଣ୍ଟିବାରେ, ଯେତେ ଘାଣ୍ଟି ପାରିବେ ଆପଣ। ତ ଘାଣ୍ଟିବାଟା ଜାଗା ବଡ଼ ଥିବା ଦରକାର, ନହେଲେ ଏଇଭଳିଆ ହଇରାଣ ହେବେ। ତ ସେଥିପାଇଁ ବୋଉ ମୋତେ ଆଣିକି ଗୋଟେ ମାଢ଼ିଆ ଦେଇଥିଲେ, କହିଲେ ଏଇଟାରେ ଯେତେ ମାତ୍ରାରେ ତୁ ଘାଣ୍ଟି ପାରୁ। ତ ମୁଁ ଘାଣ୍ଟି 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 ପୁରା ବିରିଟାକୁ ପୁରା ଧଳା ପକାଇଦେଲି। ଆଉ ଯେତେ ଧଳା ହେବ ସେତେ ଆଖିକି ସୁନ୍ଦର ଲାଗିବ, ଆଉ ପାଟିକି ବି ବେଶୀ ଭଲ ଲାଗିବ, ଯେହେତୁ ସେଇଟା ହାଲକା ହେଇଯିବ। ଆଉ ଆପଣ ଫେଣ୍ଟି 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 ତାକୁ ପାଣିରେ ଯେତେବେଳେ ପକାଇବେ, ସେଇଟା କ'ଣ ହେବ ନା ଭାସିବାକୁ ଲାଗିବ। ଆପଣମାନେ ମୋତେ କମେଣ୍ଟ କରି କହିବେ କି ଆପଣ କେବେ ଆଳୁ ବଡ଼ି ବନେଇଛନ୍ତି କି ନାହିଁ। ଆଉ ଯଦି ନ ବନେଇଥିବେ ତ ଏମିତି ବନାନ୍ତୁ, ଆଉ ବନେଇକି ଥରେ ଦେଖନ୍ତୁ କେମିତି ଲାଗୁଛି। ତ ମୁଁ ଏଇଠି ଯାଇକି ଛାତ ଉପରେ ବଡ଼ି ବନେଇବାକୁ ଲାଗିଲି, ଆଉ ତାପରେ ବୋଉ ବି ସେପଟେ ତାର କଖାରୁ ବଡ଼ି ବନାଉଥିଲା। ତାପରେ ମୁଁ କିଛି ମଞ୍ଜି ବଡ଼ି ବି ବନେଇଦେଲି। ତ ଏଇଠି ଆମେ ମା ଝିଅ ଦେଖନ୍ତୁ କେତେ ସାରା ବଡ଼ି ବନେଇ ଦେଇଛୁ। ତ ଆପଣମାନେ ମୋତେ କମେଣ୍ଟ କରିବାକୁ ଭୁଲିବେନି, ଆଉ କେମିତି ବି ଆପଣମାନେ ବନାନ୍ତି, କ'ଣ କ'ଣ ଆଉ ଆଡ଼୍ କରନ୍ତି, ତ ସେଇଟା ମୋତେ କମେଣ୍ଟରେ କହିବେ। ଆଉ ରହିଲି, ଜୟ ଜଗନ୍ନାଥ।